ଆଉ ହାତରେ ନାହିଁ କଳକାରଖାନାର ଯନ୍ତ୍ରାଂଶ। ଏବେ ହାତରେ କଲମ ଓ ଆଗରେ ପଡ଼ିଛି ନୋଟପ୍ୟାଡ୍। ଛୋଟ ପିଲାମାନଙ୍କ ପରି ଲେଖି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଧାଡ଼ି। ମନରେ ଭରି ରହିଛି ଶିଖିବାର ଉତ୍ସାହ। କୋଭିଡ ଆଇନକୁ ପାଳନ କରି ମୁହଁରେ ମାସ୍କ ଲଗାଇ ସାମାଜିକ ଦୂରତା ରକ୍ଷା କରି ବସିଛନ୍ତି, ପୁଣି ଲଗାଉଛନ୍ତି ହାତରେ ସାନିଟାଇଜର। ଆତ୍ମବଳ ଓ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଚାଲିଛି ସମ୍ଭାଷଣ। ଏ ହେଉଛି କୃଷି ବିଭାଗ ପକ୍ଷରୁ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଶିକ୍ଷଣ ଶିବିର। ବାସୁଦେବପୁର ବ୍ଲକର ପଢୁଆ ପଞ୍ଚାୟତର ସରପୋଖରୀଆଡ଼ି ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ପ୍ରଶିକ୍ଷଣ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ପାଇବେ ବେଶ୍ ଦି ପଇସା। ନିଜ ଜନ୍ମ ମାଟିରେ ରହି ହେବେ ରୋଜଗାରକ୍ଷମ। ଏଥିପାଇଁ ପ୍ରବାସୀଙ୍କୁ ଦିଆଯାଉଛି ଛତୁ ଚାଷର ବୈଷୟିକ ଜ୍ଞାନକୌଶଳ। ଆଗରେ ଚାଲିଛି ଛତୁ ଚାଷର ଡେମୋ। ନଡ଼ା ବିଶୋଧନ କରି କିପରି ମଞ୍ଜି ପକାଇବେ, ସ୍ତର ସ୍ତର କରି ବିଛାଉଛନ୍ତି ନଡ଼ା। ଜଣଙ୍କ ପରେ ଜଣେ ଶିକ୍ଷାର୍ଥୀ କୌଶଳ ପ୍ରଦର୍ଶନ କରୁଛନ୍ତି। ତାଲିମ ନେବା ପରେ ଆଉ ଯିବେ ନାହିଁ ସୁରଟ, ଚେନ୍ନାଇ ବୋଲି କହିଛନ୍ତି ପ୍ରବାସୀ ଓଡ଼ିଆ। ଏବେ ନିଜ ଜନ୍ମମାଟିରେ ରହି ରୋଜଗାରକ୍ଷମ ହୋଇପାରିବେ। ପ୍ରଶିକ୍ଷଣ ଆର୍ଥିକ ରୋଜଗାର ଯୋଗାଇଦେବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ବର୍ତ୍ତମାନ ଆମକୁ ଡକେଇଲେ ଯେ ପଞ୍ଚାୟତରେ ଗୋଟେ କ'ଣ ଗୋଟେ ନୂଆ ସ୍କିମ୍ ଆସିଛି, ଆସିକି ଛତୁ ଚାଷ ପାଇଁ, ଆଉ ଆପଣ ଆସିକି ସହଯୋଗ କରନ୍ତୁ। ଆମେ ଆସିକି ତ ପହଞ୍ଚିଲୁ। ସାର୍ ମାନେ ଆସୁଛନ୍ତି ଆମର ଭଦ୍ରକ ରାଣୀତାଲରୁ, ଆମକୁ ବୁଝାଉଛନ୍ତି ଆଉ ଭଲ ଆମ ଲାଗୁଛି, ଯାହା ଆଶା ଲାଗୁଛି ଛତୁ ଚାଷ ପାଇଁ କମ୍ ଦମ ପଇସାରେ ଆମେ ଟଙ୍କା ମାସକୁ 10,000 ଭଳିଆ ଇନକମ୍ କଲା ଭଳିଆ ଲାଗୁଛି। ଆମର ସରପଞ୍ଚ ମହୋଦୟ ଆମକୁ ଜଣେଇଦେଲେ ଯେ ଏଠି ଛତୁ ପାଇଁ, ଛତୁ ଚାଷ ପାଇଁ ପ୍ରୋତ୍ସାହନ ଦିଆହେଉଛି, ଟ୍ରେନିଂ ଦିଆହେଉଛି। ତ ଆମେ ଆସିଲୁ, 3 ଦିନ ବସିଲୁ, ଦେଖିଲୁ କେମିତି କ'ଣ ଟ୍ରେନିଂ ଦିଆହେଉଛି। ଆମେ ସମସ୍ତେ ବୁଝିଲୁ, ବୁଝିକି ଏବେ ଭଲ ଲାଗିଲା। ଆମେ ବି ଆଉ ଆରାମସେ ଏବେ ଚାଷ କରିପାରିବୁ। ଆଜି ରାଜ୍ୟର ହଜାର ହଜାର ପ୍ରବାସୀ ଓଡ଼ିଆ ଯାଇକି ବାହାରେ ଖଟୁଛନ୍ତି, ତାହାକୁ ଲକ୍ଷ୍ୟ କରି ବା ତାହାର ଗୋଟେ ସମାଧାନର ବାଟ ସରକାର ଚିନ୍ତା କରି ଆଜି ଯେଉଁ ଏ ତାଲିମ ବଳରେ କି ପ୍ରବାସୀମାନଙ୍କୁ ନିଜ ଘରେ, ନିଜ ଏରିଆରେ, ନିଜ ଗାଁରେ ଯେଉଁ ତାଲିମ ମାଧ୍ୟମରେ ସ୍ୱରୋଜଗାର କରିବା ପାଇଁ ଏଇଟା ଗୋଟେ ସରକାରଙ୍କର ପ୍ରୟାସ। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ରୋଜଗାର ଯୋଜନା ପକ୍ଷରୁ ଦିଆଯାଉଛି 3 ଦିନିଆ ପ୍ରଶିକ୍ଷଣ। ଲକ୍ଷ୍ୟ, ପ୍ରବାସୀ ଓଡ଼ିଆ ହେବେ ଆର୍ଥିକ ସ୍ୱାବଲମ୍ବୀ। ତାଲିମ ଶିବିରରେ ପଢୁଆ, ଜଗନ୍ନାଥପୁର, କୁମାରପୁର, ଆର୍ତଙ୍ଗ ପଞ୍ଚାୟତର 40 ଜଣ ପ୍ରବାସୀ ଓଡ଼ିଆ ଓ ଚାଷୀ ଯୋଗ ଦେଇଥିଲେ। ପ୍ରଶିକ୍ଷକ ରୋଜାଲିନ୍ ମାହୁନ୍ତ ଛତୁ ଚାଷ ସମ୍ପର୍କରେ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ଦେଇଥିଲେ। କମ୍ ଅର୍ଥ ବିନିଯୋଗ କରି ମାସକୁ 10ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି ବୋଲି କହିଛନ୍ତି ମୁଖ୍ୟ ବୈଜ୍ଞାନିକ। ଏଇ ଯେଉଁ ଭାରତ ସରକାରଙ୍କର ଯେଉଁ ଆରମ୍ଭ ହେଇଛି ଯୋଜନା, ଏଥିରେ ସବୁ ପ୍ରବାସୀ ଓଡ଼ିଆମାନେ ଯେଉଁ ବାହାରୁ ଫେରିଛନ୍ତି, ତାଙ୍କ ପାଇଁ ଗୋଟେ ଜୀବିକା ସୃଷ୍ଟି କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି। ଏଥିରେ କୃଷି ବିଜ୍ଞାନ କେନ୍ଦ୍ରକୁ ଦାୟିତ୍ୱ ନ୍ୟସ୍ତ କରାହେଇଛି ଯେ ସେମାନେ ଜୀବିକା ଭିତ୍ତିକ ତାଲିମ ପ୍ରଦାନ କରି ତାଙ୍କୁ ପ୍ରବାସୀମାନଙ୍କୁ ସ୍ୱାବଲମ୍ବୀ କରାଇବେ। ଦାଦନ ନୁହେଁ, ପ୍ରବାସୀ ହେବେ ସ୍ୱଚ୍ଛ ଓଡ଼ିଆ। ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ। ତାଲିମ ନେବା ପରେ ଏମାନେ ହେବେ ଆର୍ଥିକ ସ୍ୱାବଲମ୍ବୀ। ନିଜ ମାଟିରେ ରହି ରୋଜଗାର କରିବେ ବେଶ ଦି ପଇସା। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି। ତେବେ ଇଏ ଥିଲା ଆଜିର ଭଲ ଖବର। ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବାକୁ କିଭଳି ପ୍ରବାସୀ ଓଡ଼ିଆଙ୍କୁ କୌଶଳ ପ୍ରଦାନ କରାଯାଉଥିଲା, ସେ ସମ୍ପର୍କରେ ଆପଣ ଦେଖୁଥିଲେ। ଏବଂ ଆମ ସହିତ ଅତିଥି ଅଛନ୍ତି ଗୌରବ ଆନନ୍ଦ, କଣ୍ଠଶିଳ୍ପୀ। ତେବେ ଆମେ ତାଙ୍କ ସହିତ କଥା ହେଉଥିଲେ।